ଯଦି କୌଣସି ଶବ୍ଦର ଶେଷରେ ୱାଇ ଥାଏ, ୱାଇର ପୂର୍ବରେ କନସୋନେଣ୍ଟ ଥାଏ। ଏକ୍ଜାମ୍ପଲ ମୁଁ ଦେଉଛି, ଆପଣ ଜାଣିପାରିବେ। ଇଏ ହେଉଛି ଆମର ସ୍ପେଲିଂ ରୁଲ୍ ନମ୍ବର 1। ଏଥିରେ ଲେଖା ହେଇଛି, ଯଦି କୌଣସି ଶବ୍ଦର ଶେଷରେ ୱାଇର ପୂର୍ବରୁ କନସୋନେଣ୍ଟ ଥାଏ, ତେବେ ଏହି ଶବ୍ଦର ଶେଷରେ ଏଣ୍ଡିଂରେ କୌଣସି ସଫିକ୍ସ ଆଡ୍ କରିବା ପରେ ୱାଇ କି ପରିବର୍ତ୍ତନ କରିକି ଆମେ I ଲେଖିଥାନ୍ତି। ଆମେ I ସେତେବେଳେ ଲେଖିବା, ଯେତେବେଳେ କନସୋନେଣ୍ଟ ରହିବ ୱାଇ ର ପୂର୍ବରେ। ଆମେ ଯେକୌଣସି ୱାର୍ଡ ଲେଖୁଛନ୍ତି, ସେ ୱାର୍ଡ ଲାଷ୍ଟ ଅକ୍ଷର ଥିବ ୱାଇ, ୱାଇ ର ପୂର୍ବରେ କନସୋନେଣ୍ଟ ଥିବା ଦରକାର। ଯଦି କନସୋନେଣ୍ଟ ଅଛି, ତ ଆମେ ୱାଇ ଟାକୁ ପରିବର୍ତ୍ତନ କରିକି, ଚେଞ୍ଜ କରିକି I ଲେଖିପାରିବା। ରୁଲ୍ ନମ୍ବର 1 ରେ ଲେଖା ହେଇଛି CRYED। ଆମେ ଯେତେବେଳେ ସଫିକ୍ସ ଆଡ୍ କରିଛନ୍ତି, ତ ଏଠି CRIED, Y change ହେଇଗଲା। ଏଠି ଦେଖନ୍ତୁ, ୱାଇ ଚେଞ୍ଜ ହେଇଯାଇଛି, I ଆସିଛି। କ'ଣ ପାଇଁ? ୱାଇ ପୂର୍ବରେ କନସୋନେଣ୍ଟ ଅଛି, ତ ସେଥିପାଇଁ କ୍ରାଏଡ୍। ତ ବିୟୁଟିଫୁଲ, BEAUTY, beauty. ଆମେ ଲାଷ୍ଟରେ ଦେଖୁଛନ୍ତି ୱାଇ ଅଛି। ୱାଇ ପୂର୍ବରେ କ'ଣ ଅଛି? ଟି ଅଛି। ତ ଟି ଯଦି ରହୁଛି, ୱାଇ ଏଠି ଚେଞ୍ଜ ହେଇଯିବ। ତ ୱାଇ ଏଠାରେ ଚେଞ୍ଜ ହେଇଯିବ। ଆମେ ଯେତେବେଳେ ବିୟୁଟିଫୁଲ ଲେଖିବା, ତ BEAUTIFULL, ଆମେ ବିୟୁଟିଫୁଲ ଏମିତି ଲେଖିବା, ନହେଲେ ସ୍ପେଲିଂ ମିଷ୍ଟେକ୍। ଲେଜିନେସ୍, ଯେମିତି ଆମେ ଲେଜି ଲେଖୁଛନ୍ତି, ୱାଇ ଅଛି ଲାଷ୍ଟରେ, ୱାଇ ପୂର୍ବରେ ଜେଡ୍ ଅଛି, ଇଏ ହେଉଛି କନସୋନେଣ୍ଟ, ସେଥିପାଇଁ ଏଠି ଲେଜିନେସ୍ ପାଖରେ I ରହିଲା। ହାପିନେସ୍, HAPPYNESS, ଏଠି ଲାଷ୍ଟ ଅକ୍ଷର ଅଛି, ଲାଷ୍ଟ ଶବ୍ଦ ଅଛି ୱାଇ। ଆମେ ୱାଇଟାକୁ, ୱାଇ ପୂର୍ବରେ ଅଛି ପି, ପି ଏଠି ପରିବର୍ତ୍ତନ ହେଇଯିବ, କାହିଁକିନା ପି ହେଉଛି କନସୋନେଣ୍ଟ। ସେଥିପାଇଁ ହାପି ଜାଗାରେ ଆମେ ଯେତେବେଳେ ହାପି ଲେଖୁଛନ୍ତି, ଏଠି ଦେଖନ୍ତୁ, ହାପି ଲେଖୁଛନ୍ତି, ହାପିରେ I ଲେଖୁଛନ୍ତି, INESS। ଇଏ ହେଉଛି ରୁଲ୍ ନମ୍ବର 1। ଚାଲନ୍ତୁ ଦେଖିବା ରୁଲ୍ ନମ୍ବର 2ରେ କ'ଣ ଅଛି। Spelling rule number 2। Spelling rule number 2ରେ ଲେଖା ଅଛି, ଯଦି କୌଣସି ଶବ୍ଦର ଶେଷରେ ୱାଇ ର ପୂର୍ବରୁ, ଆମେ ଦେଖିଥିଲେ କନସୋନେଣ୍ଟ ଥିଲା, ପ୍ରଥମ ରୁଲ୍ ନମ୍ବର 1ରେ ଥିଲା କନସୋନେଣ୍ଟ, ରୁଲ୍ ନମ୍ବର 2ରେ ଅଛି କନସୋନେଣ୍ଟ ବଦଳରେ ଯଦି ଭାୱେଲ ଥାଏ। ଯଦି କୌଣସି ଶବ୍ଦର ଶେଷରେ ୱାଇ ର ପୂର୍ବରୁ କନସୋନେଣ୍ଟ ନ ରହିକି ଯଦି ଭାୱେଲ ରହେ, ଭାୱେଲ ଥାଏ, ତେବେ ଆମେ ଏଇ ଶବ୍ଦର ଶେଷରେ ଏଣ୍ଡିଂରେ ଯେତେବେଳେ କୌଣସି ସଫିକ୍ସ ଆଡ୍ କରନ୍ତି, ଯଦି କୌଣସି, ଆମେ ୱାଇ କୁ ଚେଞ୍ଜ କରିବା ନାହିଁ। କାହିଁକି ନା ଯଦି କୌଣସି ୱାଇ ର, କୌଣସି ୱାର୍ଡର ଶେଷରେ ୱାଇ ଥାଏ, ୱାଇ ପୂର୍ବରେ ଭାୱେଲ ଥାଏ, ୱାଇ ପୂର୍ବରେ ଭାୱେଲ ଥାଏ, ତ ଆମେ ସେଠି ୱାଇ କୁ ପରିବର୍ତ୍ତନ କରିକି I ଲେଖିପାରିବାନି। ଆମେ ୱାଇ କୁ ପରିବର୍ତ୍ତନ କରିପାରିବାନି। ଆମେ ସେତେବେଳେ ୱାଇ କୁ ଚେଞ୍ଜ କରିକି ଆଉ I ଲେଖିବାନି। କାହିଁକି ନା ଯେତେବେଳେ ଭାୱେଲ ଥାଏ, ଏଇ ୱାଇ ପରିବର୍ତ୍ତନ ହୁଏ ନାହିଁ। ଯେତେବେଳେ ଭାୱେଲ ନଥାଏ, କନସୋନେଣ୍ଟ ଥାଏ, ସେତେବେଳେ ୱାଇ ପରିବର୍ତ୍ତନ ହୁଏ। ରୁଲ୍ ନମ୍ବର 2ରେ ଅଛି, ଯଦି ୱାଇ ପୂର୍ବରେ କୌଣସି ଭାୱେଲ ଥାଏ, କୌଣସି ଯଦି ପାଞ୍ଚଟି ଭାୱେଲ ଥାଏ, AEIOU, ଯଦି ଏଇ ପାଞ୍ଚଟି ଆଲଫାବେଟ୍ ଥାଏ ୱାଇ ପୂର୍ବରେ, ତ ଆମେ ସେଠି ୱାଇ କୁ ଚେଞ୍ଜ କରିକି I ଲେଖିପାରିବା ନାହିଁ। ସେଠି ଆମେ ୱାଇ କୁ ଚେଞ୍ଜ କରିକି I ଲେଖିପାରିବାନି। ଯେମିତି ଏଠି ଅଛି ପ୍ଲେୟାର, PLAY ଅଛି। ୱାଇ ପୂର୍ବରେ ଆମେ ଦେଖୁଛନ୍ତି, ପ୍ଲେୟାରରେ ୱାଇ ପୂର୍ବରେ ଏ ଅଛି। ଏ ହେଉଛି ଆମର ଭାୱେଲ। ତ ଯେତେବେଳେ ଭାୱେଲ ଥାଏ, ଆମେ ସେତେବେଳେ ୱାଇ କୁ ଚେଞ୍ଜ କରିପାରନ୍ତିନି। ଇଏ ହେଉଛି ସ୍ପେଲିଂ ରୁଲ୍ ନମ୍ବର 2। 2ରେ ଏ ୱାଇ ଚେଞ୍ଜ ହବନି, ୱାଇ ହିଁ ସେମ୍ ରହିବ। ତ ଦେଖିବା ପେମେଣ୍ଟ। ଯେତେବେଳେ PAY ଅଛି, ଇଏ ହେଉଛି ଆମର ଶେଷ ଅକ୍ଷର କ'ଣ ଅଛି? ୱାଇ ଅଛି। ୱାଇ ପୂର୍ବରେ ଏ ଅଛି, ତ ଭାୱେଲ ଅଛି, ଆଇକୁ ଆମେ ପରିବର୍ତ୍ତନ କଲେନି। ତ ଏମ୍ପ୍ଲୟମେଣ୍ଟ, ତ ଏଥିରେ ସେମିତି ଅଛି ଏମ୍ପ୍ଲୟମେଣ୍ଟ, EMPLOYMENT, employment. କାହିଁକିନା ଏଠି ୱାଇ ଅଛି, ୱାଇ ପୂର୍ବରେ ଭାୱେଲ ଗୋଟେ ଅଛି। ଦେଖନ୍ତୁ, EMPLO, ଯଦି ଏଠି କନସୋନେଣ୍ଟ ଥାନ୍ତା, ତାହେଲେ I କି ଆମେ ଚେଞ୍ଜ କରିଦେଇଥାନ୍ତେ। ଯେହେତୁ କନସୋନେଣ୍ଟ ନାହିଁ, ରୁଲ୍ ନମ୍ବର କହୁଛି, ଯଦି ଭାୱେଲ ଥାଏ, ଭାୱେଲ ଆମେ ଚେଞ୍ଜ କରିପାରିବାନି। ଇଏ ହେଉଛି ରୁଲ୍ ନମ୍ବର 2। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.